ଏମିତି ଥରେ ମୁଁ ବାପାଙ୍କୁ ପଚାରିଦେଲି, ବାପା ତମେ କ'ଣ ମୋତେ ଏଇଥିପାଇଁ ଜନ୍ମ କରିଥିଲ? ବଡ଼ କରିଲ, ପାଠ ପଢ଼େଇଲ, ଚାକିରି କଲି, ଆଉ ଏବେ ମୁଁ ବାହା ହେଇଯିବି। ମୋର ସେ ସବୁ ସ୍ୱପ୍ନର କ'ଣ ହବ? ସେ ସ୍ୱପ୍ନ ସବୁ କ'ଣ ବାହାଘର ବେଦୀର ନିଆଁରେ ଜଳିପୋଡ଼ି ପାଉଁଶ ହେଇଯିବ? ବାପା ଏ ପ୍ରଶ୍ନ ଶୁଣି ହସନ୍ତି ଆଉ କହିଲେ, କିଏ କହିଲା ସ୍ୱପ୍ନ ପୋଡ଼ିଯିବ ବୋଲି? ବାହାଘର ପରେ ବି ସ୍ୱପ୍ନ ପୁରା ହେଇପାରେ। ହଁ, ବାପା ତ ଠିକ୍ କହୁଥିଲେ, କାରଣ ଅନେକ ଝିଅ ଘର ସମ୍ଭାଳିବା ସହିତ ଚାକିରି କରୁଛନ୍ତି, ସମ୍ପର୍କ ସହିତ ସାଲାରୀ ବି ସମ୍ଭାଳୁଛନ୍ତି। କିନ୍ତୁ ସେଇ ଝିଅମାନଙ୍କର କ'ଣ ହୁଏ ଯେଉଁମାନେ ଘର ସମ୍ଭାଳିବାକୁ ହିଁ ଚାକିରି ଭାବି ଦିଅନ୍ତି, ଲୋକଙ୍କ ପ୍ରଶଂସାକୁ ସାଲାରୀ ଭାବି ଦିଅନ୍ତି। ରୋଷେଇ ଘରୁ ଦିନ ଆରମ୍ଭ ହୁଏ ଆଉ ରାତିରେ ଯେତେବେଳେ ଗୋଟିଏ ପ୍ରଶଂସା ଶୁଣିବାକୁ ମିଳେ ଯେ ଆମ ବୋହୂଟା ଭାରି ଭଲ। ଏ ପ୍ରଶଂସା ଶୁଣି କେବେ ଗୋଟେ ଝିଅ ନିଜକୁ ପଚାରିବାକୁ ଭୁଲିଯାଏ ବୋଧହୁଏ ଯେ ସେ ନିଜେ ନିଜ ପାଇଁ କ'ଣ କଲା। ଭଲ ବୋହୂ, ଭଲ ସ୍ତ୍ରୀ, ଭଲ ମା ହେବା ରେସ୍ରେ ଆମେ ସମସ୍ତଙ୍କୁ ତ ଜିତେଇ ଦେଉ, କିନ୍ତୁ ଏଇ ରେସ୍ରେ ଆମେ ନିଜେ କେଉଁଠି ଅଛୁ? ଆପଣ ଜାଣନ୍ତି, ମୋତେ ଲାଗେ ଝିଅର ସ୍ୱପ୍ନ କେବେ ବିବାହ ବେଦୀର ନିଆଁରେ ପୋଡ଼ିଯାଏନି। ସମସ୍ତଙ୍କୁ ଭଲ ରଖିବା ଚେଷ୍ଟା ଭିତରେ ଗୋଟେ ଝିଅ ନିଜକୁ ହଜେଇ ଦିଏ। ତେଣୁ ପ୍ରଶ୍ନ ଏଇଟା ନୁହେଁ ଝିଅ ବାହାଘର ପରେ ସ୍ୱପ୍ନ ପୁରା କରିପାରିବ କି ନାହିଁ। ପ୍ରଶ୍ନ ତ ଏଇଟା ଯେ ସମସ୍ତଙ୍କ ପାଇଁ ବଞ୍ଚୁଥିବା ଏ ଝିଅଟା ନିଜ ପାଇଁ କେତେବେଳେ ବଞ୍ଚେ?